जय जगन्नाथ उठ रहा है। चल चल उठ रहा है। चल बहुत हो गया। उठ उठ जा चल। ଏଇ ମଣିଷ ପାଇଁ ମୁଁ ଆଉ ଖଟରେ ଶୋଇବିନି, ଲାଷ୍ଟ ବାହାରେ ଯାଇକି ଶୋଇତେ ପଡ଼ିବ ଆଉ। ଏ ସକାଳ ହେଇଗଲା, ଏତେ ଜଲ୍ଦି ସକାଳ ହେଇଗଲା। ଏ ମୁଁ ବସିକି ଏଠି ଢୁଳଉଛି, ମୋ ବୋଉ ଆଇବ ଯଦି ମୋତେ ଗୁଡ଼େଇ ଗୁଡ଼ି ପିଟିବ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ବାଲ୍ଟି ଧରି ଛାତ ଉପରୁ ଯାଇ ଲୁଗା ଶୁଖେଇବା ପାଇଁ। ଏବେ ମୁଁ ଗଲି ଲୁଗା ଶୁଖେଇବା ପାଇଁ, ଗୋଟେ ପରେ ଗୋଟେ ଲୁଗାକୁ ମୁଁ ଏବେ ଶୁଖେଇଲି। ଏ ପବନ, ତମେ ଏତେ ନିଷ୍ଠୁର। ତମେ ଯଦି ବର୍ଷା କରିଲ ତାହେଲେ ପବନ କ'ଣ ପାଇଁ ଦେଲ? ମୁଁ ବୁଝିପାରୁନି। ଗଛ ଗୁଡ଼ା କେମିତି ଭାଙ୍ଗି ଯାଇଛି ଜାଣିପାରୁଛ? ମୁଁ ଏଥର ନ୍ୟୁଜ୍ରେ ବାହାର କରିବି, ଏମିତି ପବନ ହେଲା ଗଛ ମୋର ଭାଙ୍ଗିଗଲା। କ'ଣ ଯେ କହିବି। ତାପରେ ସାଙ୍ଗମାନେ, ମୁଁ ବ୍ରସ୍ କରିନଥିଲି, ବ୍ରସ୍ କରିବାକୁ ଲାଗି ପଡ଼ିଲି। ତାପରେ ଗାଧୋଇବାକୁ ଯିବି। ତାପରେ ଏବେ ଦେଖନ୍ତୁ ମୁଁ ଗାଧୋଇକି ଆସିସାରିଲି। ତାପରେ ଏବେ ଦେଖନ୍ତୁ ମୁଁ ଏବେ ପୂଜା କରିବାକୁ ଲାଗି। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ। ଯେହେତୁ ସାଙ୍ଗମାନେ ଆଜି ସୋମବାର ଅଛି, ମୁଁ ଆଜି ମନ୍ଦିର ଯିବି। ଘର ପୂଜା ସାରିକି ମୁଁ ଆଜି ଯିବି ମନ୍ଦିର। ଭକ୍ତିର ଭଗବାନ। अच्छा ठीक है। ତାପରେ ମୋର ଘର ପୂଜା ସରିଗଲା। ତାପରେ ମୁଁ ଏବେ ଯିବି ମନ୍ଦିର। ମୁଁ ଯାଉଛି ମାତାଜୀ ଯିବି, କେନେ ଯେ ଏମିତି ପାଠଶାଠ ପଢ଼ିବି। ସାଙ୍ଗମାନେ, ମୁଁ ମନ୍ଦିରରେ ପହଞ୍ଚିଗଲି। ଏମିତିକା ଗାଁରେ 4-4ଟା ମନ୍ଦିର ଅଛି, ତାର କମେଣ୍ଟରେ କହିବେ। ତାପରେ ମୁଁ ଆସିକି ଶିବ ମନ୍ଦିରରେ ଦର୍ଶନ କରିଗଲି। ତାପରେ ରାଧାକୃଷ୍ଣ ମନ୍ଦିର ଗଲି। ତାପରେ ମା କାଳୀଙ୍କ ମନ୍ଦିର ଗଲି। ତାପରେ ଏବେ ଗଲି ଶନି ମନ୍ଦିର। ସବୁଆଡ଼େ ପୂଜା ସାରିକି ପଳେଇ ଆସିଥିଲି ଘରକୁ। ଏମିତି ଯିଏ ମାତାଜୀ ହେବା ପାଇଁ ଚାହୁଁଛନ୍ତି ଟିକେ କମେଣ୍ଟରେ କହିଦେବେ। शाबाश बेटा। ଯେହେତୁ ଆଜି ସୋମବାର ଥିଲା, ମାଆଙ୍କର ଆଜି ଉପାସ, ତାଙ୍କ ନାଇଁ ଗୋଟେ ବେଲାର ଅରୁଆ ଚାଉଳ ବସେଇଦେଲି। ତାପରେ ମୁଁ ମୋ କାମରେ ଲାଗି ପଡ଼ିଲି। ଯାଇକି ସବୁ ଲୁଗାପଟା ଶୁଖି ଯାଇଥିଲା, ତାକୁ ଉଠେଇକି ନେଇ ଆସିଲି। ତାପରେ ଆସିକି ପଖାଳ ଥିଲା, ଆଉ ଆଳୁ ଚଟଣି, ବିଲାତି, ବାଇଗଣକୁ ସବୁ ଚଟଣି କରିଦେଇକି ଖାଇବାକୁ ଲାଗି ପଡ଼ିଲି। ଆଉ ଆପଣମାନଙ୍କୁ ଏମିତି ଯଦି ଭିଡ଼ିଓ ଦେଖିବାର ଅଛି ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆଉ ଗୋଟେ ଯେ ଆକାଉଣ୍ଟ ଥିଲା, ସେଟାରେ ଯେ ଭିଡ଼ିଓ ଏକା ପଡ଼ୁଥିଲା, ମାନେ କ'ଣ ଏମିତି ହେଲା ସେ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଥିପାଇଁ ମୁଁ ଆଉ ଥରେ ଆଉ ଗୋଟେ ନ୍ୟୁ ଆଇଡ଼ି ଖୋଲିଲି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।